Dia hauti atau ଦୁଇ ତାରିଖ क्या बोला तूने? ଆଜି ହଉଛି ଅକ୍ଟୋବର 2 ତାରିଖ। खत्म। ଆଜିର ଦିନରେ ଗାନ୍ଧୀଜୀ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ଅକ୍ଟୋବର 2 ତାରିଖ। ମହାତ୍ମା ଗାନ୍ଧୀ ଜନ୍ମଦିନ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ନାମ ମୋହନଦାସ କରମଚନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାମ କରମଚାନ୍ଦ ଗାନ୍ଧୀ। ସେତେବେଳେ ଇଂରେଜମାନେ କାମ କରୁଥିଲେ, ଭାତ ନ ପିଟୁଥିଲେ। ଗାନ୍ଧୀ ସବୁବେଳେ ସତ କଥା କହୁଥିଲେ। ତାଙ୍କର ଥିଲା ଖରାପ କଥା ଶୁଣିବି ନାହିଁ। क्या बोला तूने? म्यूजिक। ସବୁବେଳେ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତି। ପ୍ରାର୍ଥନାରେ अरे कहना क्या चाहते हो? राजा राम सीता बसंत। Oh my God! भारत माता की।